ରାତି ଅଧିଆ ଆର୍ଆଇ ଅଫିସ ଖୋଲା, ଏମିତି କି କାମ ପଡ଼ିଲା ଯେ ରାତି ଦଶରେ ଖୋଲା ହୋଇଛି ଆର୍ଆଇ ଅଫିସ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ବିଳମ୍ବିତ ରାତିରେ କାହିଁକି ଖୋଲା ହୋଇଛି ଆର୍ଆଇଙ୍କ କାର୍ଯ୍ୟାଳୟ, ଯାହାକୁ ନେଇ ସ୍ଥାନୀୟ ଲୋକେ ଆର୍ଆଇଙ୍କୁ କୈଫତ ମାଗିବା ସହ ଘଟଣାର ପୁରା ଭିଡ଼ିଓ କରିଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଚୁରୀ ଆର୍ଆଇ କାର୍ଯ୍ୟାଳୟ ବୋଲି ଏବେ ଅନୁସନ୍ଧାନରୁ ଜଣାପଡ଼ିଛି। ଭିଡ଼ିଓଟି ଉତ୍ତୋଳନ କରୁଥିବା ବ୍ୟକ୍ତି ଆର୍ଆଇଙ୍କ ମୁହଁରୁ ମଦ ଗନ୍ଧ ହେଉଥିବା କହିଛନ୍ତି। ତେବେ ଏନେଇ ଆର୍ଆଇ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଚେୟାର କିଣି ଅଫିସକୁ ଅଣାଯାଇଥିବା ଯୋଗୁଁ ଖୋଲାଯାଇଛି ଅଫିସ। ତେବେ ଆର୍ଆଇଙ୍କ ନିକଟରେ ଜଣେ ବ୍ୟକ୍ତିଙ୍କୁ ଦେଖିବାକୁ ମିଳୁଛି, ଯିଏକି ଭିଡ଼ିଓ ଉତ୍ତୋଳନ କରିବାକୁ ବାରଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସାମାନ ଆଣିଦେ ବୋଲି ପଇସା କାରବାର ଚାଲିଛି, ପଇସା ଚାଲିଛି। ପଞ୍ଜାବ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।